ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ଯିବାର ଥିଲା ଘଟଗାଁ। ତ ଏକ୍ସାଇଟମେଣ୍ଟରେ କିଛି ବି କାମ କରି ହେଉନି। ତ ପ୍ରଥମେ ଆମେ ହେଉଛି ଯେମିତି ଯାହା କରିକି ସମସ୍ତେ କାମ କରିଦେଇ ସାରି ଦେଇଥିଲୁ। ତ ଖାଇବା ମୁଁ ବନେଇଲା ଭିତରେ ନାନୀ ହେରିଆ, ମୁଁ ଏପଟେ ହେଉଛି କିଛିଟା ଛୁଇଁ ଆଉ ପଣସ କଠା ପାରି ଦେଇଥିଲି ନନାଙ୍କ ପାଖକୁ ମନ୍ଦିରକୁ ନେଇକି ଦେବି। ତ ନନାକୁ ମନ୍ଦିରରେ ଦେଇକି ଆସିଲେ, ସେପଟେ ମୁଁ ନଡ଼ିଆ ଆଣିଲେ ମାଆଙ୍କ ପାଖକୁ ନେଇକି ଯିବୁ। ତା ଭିତରେ ଟିକେ ଲେଟ୍ ହେଇଗଲାଣି। ମୁଁ ଏଇ ଯେଉଁ ସନ୍ଧ୍ୟା ମାନେ ସକାଳ ପୂଜା ସାରିଲା ବେଳକୁ କାହ୍ନା ପାଖରେ ଏଇଠି ଆମର ଏ ବର୍ଷ ପ୍ରଥମେ ଆସିଛି କଠା। 2 ବର୍ଷ ହେଲା ଆସୁଥିଲା, ରହୁନଥିଲା, ଏଇ 3 ବର୍ଷରେ ରହିଲା। ତ ମୁଁ ସହିଥିଲି, ମୁଁ ଯେବେ ଆମର କଠା ହେବ ମୁଁ ମନ୍ଦିରରେ ଦେବି, କାହିଁକିନା ସେ ମନ୍ଦିରରୁ ହିଁ ଆମର ପଣସ ଆସିଥିଲା, ସେଇ ମଞ୍ଜି ପଡ଼ିକି ଗଛ ହେଇଥିଲା। ଆ ଭିତରେ ମନ୍ଦିରରୁ ଆସିଲା ବେଳେ ମୋ କାନଟା କାହିଁକି ଖାଲି କୁଣ୍ଡେଇ ହେଲା। ତ ଆମ ନାନୀକି କହିନି ଟିକେ ତେଲ ପକେଇଦେ, ନାନୀ ତାର ଟିକେ ତେଲ ପକେଇଦେଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ଝିଅକୁ। ତ ଇଏ ଚୁଇଁ ପକଟେ, କିନ୍ତୁ 3 ମାସ ନା 4 ମାସ ହବ, କିନ୍ତୁ ଆଜ୍ଞା ଘରେ ହେଉଛି ଜମା ରହୁନି, ଖାଲି ବାହାରେ କହିବି ବୁଲିବି। ମୋ ନାନୀ ଶାଶୁଘର ଅଧିକ ଲୋକ, ସେମାନେ ଇଏ ସିଏ ତାକୁ ସମସ୍ତେ ଧରନ୍ତି, ସିଏ ତାର ବୁଲେ। ଆଉ ଏଠି ଆଜ୍ଞା ଆମର ସବୁବେଳେ ଘରେ ରହିଲା ବେଳକୁ ତାକୁ ଭଲ ଲାଗୁନି। ତା ଭିତରେ ଆମେ ବି ଚିଡ଼ି ଯାଉଛୁ। ଯାହା ହଉ, ଆମେ ଛୁଆଟିକି ହେଉଛି ଆମ ସାନ ଝିଅ ତାର ବୁଲେଇ ବୁଲାବୁଲି କରିଦେଉଛି। ଆ ଭିତରେ ସାଙ୍ଗମାନେ, ଆମେ ଖାଇ ପିଇ ଦେଇକି ପଳା ଆସିଲୁ ଘଟଗାଁ। କାହିଁକି ନା ଆମେ ଭାବିଲୁ ଖରାବେଳ ଟାଇମ୍ରେ ଗଲେ ସନ୍ଧ୍ୟା ଟାଇମ୍ରେ ମାଆଙ୍କର ଆଳତି ଦେଖିମୁ। ସକାଳ ଟାଇମ୍ରେ ଆଇଲେ ଛୁଆଙ୍କୁ ଗାଧା ଗୁଧି ସାରିକି, ଘର କାମ ସାରିକି ଆସିହେବନି, ମାଆଙ୍କର ଆଳତି ଦେଖିପାରିବୁନୁ। ତ ସେଇ ହିସାବରେ ଆମେ ଟିକେ ଆଇଲୁ ଖରାବେଳ ଟାଇମ୍ରେ। 3ଟାରେ ଗଲେ ଆମେ 4ଟା, 4:30ରେ ପହଞ୍ଚିଯିବୁ। ତାପରେ 5ଟା ଆଳତି ଦେଖିକି, 7:30ଟା ଆଳତି ଦେଖିକି ଆମେ ଆସିବୁ। ଆ ଭିତରେ ହେଉଛି ମୁଁ ନଡ଼ିଆ ନେଇ ଆଣିଥିଲି ଘରୁ, ଆଉ ସବୁ ଧୂପ, ଦୀପ, କଦଳୀ, ମାଆଙ୍କର ଚୁନରି, ଏସବୁ ହେଉଛି ପୂଜା ଭାଇ ତାଙ୍କର ସଜାଡ଼ି ଦେଲେ ମାଆଙ୍କର ପସରା। ତ ମାଆଙ୍କ ପସରା ନେଇକି ଆମେ ଚାଲିଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ଗୋଟେ ବର୍ଷ ହେଇଗଲାଣି ମାଆଙ୍କୁ ଆମେ ଦର୍ଶନ କରିନୁ। ମୁଁ ଆର ବର୍ଷ ମୋ ଜନ୍ମଦିନରେ ଆସିଥିଲି, ପିଙ୍କି ନାନୀର ମୋର ଆସିଥିଲୁ। ଆଉ ଏ ବର୍ଷ ଆମେ ପୁରା ପରିବାର ନୁହେଁ, ଆମେ ପରିବାରର ସଦସ୍ୟ ନେଇକି ମୁଁ ଆସିଛି ମାଆଙ୍କ ପାଖକୁ, କାହିଁକିନା ଆଜି ମାଆଙ୍କର ଦର୍ଶନ ହେଲା। କାଲି ଆଜ୍ଞା ସଂକ୍ରାନ୍ତି, କିନ୍ତୁ ଆଜି ପଳାଇଲୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ଆଜ୍ଞା ଯେଉଁଦିନ ଡାକରା ହେବ, ସେଦିନ ଆମେ ଆସିବୁ। ଆଉ ଆ ଭିତରେ ଏଇଠି ଦେଖନ୍ତୁ, ମାଆଙ୍କୁ ଆମେ ଦର୍ଶନ କଲୁ। ଆମ ଝିଅ ବି ଭାରି ଖୁସି, କାହିଁକି ନା ସିଏ ଆଜି ଆସିପାରିଛି, କାହିଁକିନା ମୁଁ ପ୍ରାୟ ପଳା ଆସିଲେ ତାକୁ ଆଣିକି ଆସେ ନା, ମୁଁ ଏକା ବି ପଳା ଆସେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ବସରେ। ଆ ଭିତରେ ହେଉଛି ଗଲୁ, ମାଆଙ୍କୁ ଟିକେ ଦର୍ଶନ କଲୁ। ମାଆଙ୍କ ତ ନଡ଼ିଆ ରାଣୀ ସେ, ତାଙ୍କ ତ ନଡ଼ିଆ ପ୍ରିୟ। ତାଙ୍କ ପାଖରେ ଭୋଗ କଲା ଭିତରେ ଏଇଠି ଆମ ପୁଅ ତାର ରୁଷି ଗଲାଣି। କାହିଁକି କହିଲେ ଆଜ୍ଞା, ସିଏ ପିଇବ ଥଣ୍ଡା। ଯେଉଁ ଥଣ୍ଡା ପିଇବାକୁ ଦେଲେ, କାହିଁକିନା ଛୋଟ ଛୁଆ, ତାଙ୍କ ଘର ପାଣି ଅଲଗା, ଆମ ଘର ପାଣି ଅଲଗା। ମୁଁ ଟିକେ ମନା କଲି, ମୁଁ ନା ତୁ ଥଣ୍ଡା ପିଇନା, ଆମେ ସେପଟେ ଯାଇକି ଥଣ୍ଡାଟା ଆମର କୁଲ୍ ହେଇସାରିଲା ପରେ ଆମେ ହେଉଛି ପିଇବା। ବର୍ତ୍ତମାନ ନର୍ମାଲି ଟେମ୍ପରେଚରରେ ପିଇଲେ ଥଣ୍ଡାଟା ଧରିବନି ଛୁଆକୁ। କିନ୍ତୁ ସିଏ ନା, ମୁଁ ପିଇବି, ପୁରା ସେମିତି ହିଁ ବରଫ ଟାଇପ୍ର ଥଣ୍ଡାଟା ପିଇବି, ସେ ସେଥିଲାଗି ଜିଦି କଲା। ଆ ଭିତରେ ମୋ ନାନୀ ତାର ଆମ ଝିଅକୁ ଦେଉଥିଲା। ଏଇ ୟୁଟ୍ୟୁବର ମଉସାକୁ ଦେଖି ମୋ ନାନୀ ଖାଲି ତା ବିଷୟରେ ଗାଇଲା। ସିଏ କ'ଣ ମାଆକୁ ଆସିବ ହେଉଛି ମାଆଙ୍କ ବିଷୟରେ ଗାଇବ? ସିଏ ତ ଖାଲି ସେ ୟୁଟ୍ୟୁବର ବିଷୟରେ ଗାଇଲା। ଆଉ ମୁଁ ଏଇଠି ମୋ ନାନୀକି ପାଟି କଲା ଭିତରେ ଆମେ ଗଲୁ କିଛି କିଣାକିଣି କରିବା ପାଇଁ। ତା ଭିତରେ ଏଇ ମଉସାଙ୍କ ପାଖରୁ ମୋ ନାନୀ ତାର କିଛି ସିନ୍ଦୁର କିଣିଲା। ତାପରେ ମୁଁ ଘରକୁ ଆଣିଲି ଟିକେ ମୋ ଗୋପାଳ ଲାଗି ଖସା ଲଡ଼ୁ। ମୁଁ ଯେବେ ଆଜ୍ଞା ଯେଉଁଠିକି ଯାଏ, ମୋ ଗୋପାଳ ଲାଗି କିଛି ନା କିଛି କିଣିକି ନେବାକୁ ଚେଷ୍ଟା କରେ। ସବୁବେଳେ ତ ସମ୍ଭବ ହେଇପାରେ ନା, କିନ୍ତୁ ଏଇଠି ହେଉଛି ମୋ ଗୋପାଳ ନାଗି ମୁଁ ଖସା ଲଡ଼ୁ ଦୁଇଟା କିଣିଥିଲି। ଆଉ ମୋ ନାନୀ ତାର ଏପଟେ ଧରିଥିଲା ନଡ଼ିଆ। ଆମେ ଯେଉଁ ନଡ଼ିଆ କିଛି ଭୋଗ କରିଥିଲୁ, ଆଉ କିଛି ନଡ଼ିଆ କିଣିନୁ, କାହିଁକିନା ମୁଁ ଯେବେ ଆସୁ ଏପଟେ ଭୋଗ କରିବା ପାଇଁ, ଆମେ କିଛି ନଡ଼ିଆ କିଣି ନେଇଯାଇଥାଉ, କାହିଁକିନା ମୋର ପିଠା ଏଇଖିଣି କିଛି ଦିନ ଏଇଖିଣି ଆଜ୍ଞା ମୋର ଖାଲି ପିଠା ହେବ, ମଣ୍ଡା ପିଠା, କାକରା ପିଠା, ସିଝା ପିଠା, ଏମିତି। ତ ୟା ଭିତରେ ଆମେ ଟିକେ ଜଳଖିଆ ଖାଇ ଦେଇଥିଲୁ। ଜଳଖିଆ ଖାଇଲା ଭିତରେ ଆମ ଝିଅ କାନ୍ଦିଲା। ଆଜ୍ଞା, ମୁଁ ଆଉ ଭିଡ଼ିଓ କରିପାରିଲି। ଆ ଭିତରେ ଦେଖନ୍ତୁ, ଆମ ଝିଅ କେତେ ଏକ୍ସାଇଟମେଣ୍ଟରେ ପୁରା ନାଚୁଛି। ଛୋଟ ଛୁଆଟା, 3-4 ମନ୍ଥ, ଆପଣ କହିବେ ବୋଧେ ଏକ ବର୍ଷ ହେଇଗଲାଣି, ସେ ସେଇଭଳିଆ ହିଁ ତାର ଏନ୍ଜୟ କରୁଛି। ଭିତରେ ହେଉଛି ଭିଡ଼, ଛୋଟ ଛୁଆ ରହିପାରୁନାହାନ୍ତି ବାଜା ସାଉଣ୍ଡ ଶୁଣିକି, କିନ୍ତୁ ସିଏ ଆମର ପୁରା ଖୁସିରେ ନାଚୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓରେ ଆଜ୍ଞା ଯଦି କିଛି ତ୍ରୁଟି ରହିଯାଉଥାଏ, ନିହାତି କମେଣ୍ଟରେ ଜଣେଇବେ। ପୁଣି କେବେ ମାଆଙ୍କର ଦୟା ହେଲେ ପୁଣି ଆସିମୁ। ଏବେ ସମୟ ହେଇଗଲାଣି 8ଟା, ଏବେ ଆମେ ଚାଲିଲୁ ଘରକୁ। ଏଇଠି ଦେଖନ୍ତୁ ମାଆଙ୍କର ସିଂହଦ୍ୱାର। ତ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ବହୁତ ଶାନ୍ତି ଲାଗୁଛି ଏଇଠି ବସିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Thank you for watching. ଜୟ ମା ତାରିଣୀ, ଜୟ ଜଗନ୍ନାଥ।